ସମସ୍ତଙ୍କ ଜୀବନରେ କେହି ନା କେହି ଗୁରୁ ଥାନ୍ତି। ସେହିପରି ଦେବତାମାନଙ୍କର ଏବଂ ଅସୁରମାନଙ୍କର ମଧ୍ୟ ଗୁରୁ ରହିଛନ୍ତି। ଦେବତାମାନଙ୍କର ଗୁରୁ ହେଲେ ବୃହସ୍ପତି ଏବଂ ଅସୁରମାନଙ୍କ ଗୁରୁ ହେଲେ ଶୁକ୍ରାଚାର୍ଯ୍ୟ। ଆଜି ଆମେ ସେହି ଦେବଗୁରୁ ବୃହସ୍ପତିଙ୍କ ବିଷୟରେ ଆଲୋଚନା କରିବା। ଆଜି ଆମେ ଆଲୋଚନା କରିବା କି ଦେବଗୁରୁ ବୃହସ୍ପତି ଜନ୍ମକୁଣ୍ଡଳୀରେ 12ଟି ଯାକ ରାଶିରେ ବସି ବ୍ୟକ୍ତିମାନଙ୍କୁ ତାଙ୍କର ମହାଦଶା କାଳରେ କିଭଳି ସବୁ ଫଳ ଦେଇଥାନ୍ତି। ନମସ୍କାର, ମୁଁ ସୁଭାଶିଷ ପୁଣି ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ତ ବୃହସ୍ପତିଙ୍କ ବିଷୟରେ କଥା ହେବା, ତା ପୂର୍ବରୁ ମୁଁ ଗୋଟେ ଜିନିଷ କହିଦେବାକୁ ଚାହେଁ କି ବୃହସ୍ପତିଙ୍କର ଯୋଉ ମହାଦଶା କାଳ ଅଛି ତାହା 16 ବର୍ଷର ଅଟେ। ମୁଁ ପୂର୍ବ ଏକ ଭିଡିଓ କରିକି ବି ସବୁ ଗ୍ରହମାନଙ୍କର ମହାଦଶାର ସମୟ ଅବଧି ବିଷୟରେ କହିକି ଗୋଟେ ଭିଡିଓ ଅପଲୋଡ କରିଥିଲି। ଯୋଉମାନେ ବି ଦେଖିନାହାନ୍ତି ସେମାନେ ଯାଇକି ଦେଖିପାରିବେ ମୋ ୟୁଟ୍ୟୁବ ଚ୍ୟାନେଲରେ। ଆଜି ଆମେ ଖାସ କରି ଆଲୋଚନା କରିବା କି ଯଦି ଆପଣମାନେ ଦେଖନ୍ତି କି ଦେବଗୁରୁ ବୃହସ୍ପତି 12ଟି ଯାକ ରାଶିରେ ବସି ବ୍ୟକ୍ତିମାନଙ୍କୁ ତାଙ୍କ ମହାଦଶା କାଳରେ କିଭଳି ଫଳ ଦେଇଥାନ୍ତି, ସେଇ ବିଷୟରେ ତ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସାମ୍ନା ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ସବସ୍କ୍ରାଇବ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ଆମେ ପ୍ରଥମେ କାଳପୁରୁଷ କୁଣ୍ଡଳୀର ମେଷ ରାଶି ବିଷୟରେ କଥା ହେବା। ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ମେଷ ରାଶିରେ ବୃହସ୍ପତି ବସିଛନ୍ତି, ତାହେଲେ ସେ ବ୍ୟକ୍ତିକୁ ତାଙ୍କର ବୃହସ୍ପତି ମହାଦଶାରେ ଧନୀ କରେଇଥାନ୍ତି, ରାଜାଙ୍କ ଠାରୁ ଧନ ପ୍ରାପ୍ତ କରେଇଥାନ୍ତି। କହିବାକୁ ଗଲେ ଆଜିକା ଟାଇମରେ ସରକାର ଠାରୁ ଧନ ପ୍ରାପ୍ତ କରେଇଥାନ୍ତି। ତା ସହିତ ବହୁ ଲୋକଙ୍କ ନାୟକ ହେଇଥାନ୍ତି ଏବଂ ପୁତ୍ର କଳତ୍ର ଯୋଗୁ ସୁଖୀ ମଧ୍ୟ ହେଇଥାନ୍ତି। ତାପରେ ଯଦି ଆମେ ବୃଷ ରାଶି କଥା କହିବା, ଯଦି ବୃଷ ରାଶିରେ ଆପଣମାନେ ଦେଖନ୍ତି କି ବୃହସ୍ପତି ବସିଛନ୍ତି ଏବଂ ବୃହସ୍ପତିଙ୍କ ମହାଦଶା କାଳ ଚାଲିଛି, ତାହେଲେ ସେଇ ସମୟରେ ବ୍ୟକ୍ତିକୁ ଦୁଃଖୀ କରେଇଥାନ୍ତି ଏବଂ ବିଦେଶ ବାସ କରେଇଥାନ୍ତି, ଏବଂ ସେପରି ବ୍ୟକ୍ତି ଧନକୁ ନଷ୍ଟ କରିକି ଉତ୍ସବ ଆଦି କରେ, ପାର୍ଟି କରେ ବା ମୌଜ ମଜଲିସ କରିକି ଧନକୁ ନଷ୍ଟ କରିଥାଏ। ତାପରେ ଯଦି ଆପଣମାନେ ଦେଖନ୍ତି କି ମିଥୁନ ରାଶିରେ ଆପଣମାନଙ୍କର ବୃହସ୍ପତି ବସିଛି ଏବଂ ବୃହସ୍ପତିର ମହାଦଶା ଚାଲିଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ମାତୃ ବିରୋଧୀ ହବ, ନିଜ କୂଳର ଲୋକଙ୍କର ବିରୋଧ କରିବ ଏବଂ ସ୍ତ୍ରୀ ଯୋଗୁ ଗଣ୍ଡଗୋଳ କରି ଅଶାନ୍ତି ଭୋଗ କରିବ। ତାପରେ ଯଦି ଆପଣମାନେ ଦେଖନ୍ତି କି କର୍କଟ ରାଶିରେ, ଯାହାକି ବୃହସ୍ପତିର ଉଚ୍ଚ ରାଶି, ସେହି ଉଚ୍ଚ ରାଶିରେ 5 ଅଂଶ ମଧ୍ୟରେ ରହିଛି, ତାହେଲେ ଜାଣିବେ କି ଯେତେବେଳେ ବୃହସ୍ପତିର ମହାଦଶା ଚାଲିବ ସେତେବେଳେ ବ୍ୟକ୍ତି ଭଲ ଉପଯୁକ୍ତ ବନ୍ଧୁ ସହିତ ମିତ୍ରତା କରିବ, ଉଚ୍ଚ ପଦସ୍ଥ ଲୋକଙ୍କ ସହିତ ମିତ୍ରତା କରିବ, ତା ସହିତ ମାନ ସମ୍ମାନ ମଧ୍ୟ ଖୁବ ପାଇବ ଏବଂ ଧନ ମଧ୍ୟ ବହୁତ କମେଇବ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ସିଂହ ରାଶିରେ ବୃହସ୍ପତି ବସିଛି ଏବଂ ବୃହସ୍ପତିର ମହାଦଶା ଚାଲିଛି, ତାହେଲେ ଜାଣିବେ କି ସେହି ସମୟରେ ବ୍ୟକ୍ତି ଧନବାନ ହବ। ଯେତେବେଳେ ବୃହସ୍ପତି ମହାଦଶା ଚାଲିବ ବଦାନ୍ୟ ହବ, ରାଜାଙ୍କ ଠାରୁ ସମ୍ମାନ ପାଇବ, ଆଜିକା ଟାଇମରେ ସରକାରଙ୍କ ଠାରୁ କିଛି ସମ୍ମାନ ପାଇପାରେ, ପଦ୍ମଶ୍ରୀ, ପଦ୍ମବିଭୂଷଣ, ଭାରତ ରତ୍ନ ବା କିଛି ବି ସରକାରଙ୍କ ଦ୍ୱାରା ସେ ପୁରସ୍କୃତ ବା ସମ୍ମାନ ପାଇପାରେ। ସ୍ତ୍ରୀ, ପୁତ୍ର, ଭାଇଙ୍କ ଠାରୁ ସୁଖ ପ୍ରାପ୍ତ କରିଥାଏ। ତାପରେ ଯଦି ଆପଣମାନେ ଦେଖିବେ ତାହେଲେ କନ୍ୟା ରାଶିରେ ଯଦି ଦେଖନ୍ତି କି ଆପଣମାନଙ୍କ ବୃହସ୍ପତି ବସିଛି ଏବଂ ବୃହସ୍ପତିର ମହାଦଶା ଚାଲିଛି, ତାହେଲେ ଜାଣିବେ କି ସେହି ସମୟରେ ରାଜାଙ୍କ ଠାରୁ ଅର୍ଥାତ୍ ସରକାରଙ୍କ ଠାରୁ ସମ୍ମାନ ପ୍ରାପ୍ତ ହବ, ସ୍ତ୍ରୀ ପୁତ୍ର ଠାରୁ ସୁଖ ଲାଭ ସେମାନେ କରିବେ, କିନ୍ତୁ ନୀଚ ବା ଶୂଦ୍ର ଲୋକଙ୍କ ସହିତ ଝଗଡ଼ା ବି କରେଇ ପାରେ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ତୁଳା ରାଶିରେ ବୃହସ୍ପତି ବସିଛି ଏବଂ ବୃହସ୍ପତିର ମହାଦଶା ଚାଲିଛି, ତାହେଲେ ସେହି ସମୟରେ ସେପରି ବ୍ୟକ୍ତି ଉତ୍ସାହହୀନ ହେଇଥାଏ, ସ୍ତ୍ରୀ ପୁତ୍ରମାନଙ୍କ ସହିତ କଳହ କରିଥାଏ, ଅଳ୍ପ ଭୋଜନ କରିଥାଏ, ବିବେକହୀନ ହେଇଥାଏ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ବିଛା ରାଶିରେ ବୃହସ୍ପତି ବସିଛନ୍ତି ଏବଂ ବୃହସ୍ପତିଙ୍କର ମହାଦଶା ଚାଲିଛି, ତାହେଲେ ସେହି ସମୟରେ ବ୍ୟକ୍ତି ସେହି ସମୟରେ ଉତ୍ସାହଯୁକ୍ତ ହେଇଥାଏ, ମତିଯୁକ୍ତ ହେଇଥାଏ, ପଣ୍ଡିତ ହେଇଥାଏ, ପୁତ୍ରଯୁକ୍ତ ହେଇଥାଏ, ବିନୟଯୁକ୍ତ ହେଇଥାଏ, ସାମର୍ଥ୍ୟଯୁକ୍ତ ହେଇଥାଏ। ତା ସହିତ ସେପରି ବ୍ୟକ୍ତି ଏବଂ ନିୟମଯୁକ୍ତ ହେଇଥାଏ। ତାପରେ ଯଦି ଆମେ ଧନୁ ରାଶି କଥା କହିବା, ତାହେଲେ ବୃହସ୍ପତିର ଧନୁ ରାଶି ହେଉଛି ମୂଳ ତ୍ରିକୋଣ ରାଶି। ତ ଯଦି ଆପଣମାନେ ଦେଖନ୍ତି କି ଧନୁ ରାଶିରେ ବୃହସ୍ପତି ବସିଛନ୍ତି ଏବଂ ବୃହସ୍ପତିଙ୍କର ମହାଦଶା ଚାଲିଛି, ତାହେଲେ ଜାଣିବେ କି ଏବଂ ବୃହସ୍ପତି ଯୋଉ ଧନୁ ରାଶିରେ ବସିଛନ୍ତି, ଏକ ଅଂଶ ମଧ୍ୟରେ ବସିଛନ୍ତି, ତାହେଲେ ଜାଣିବେ କି ସେଇ ସମୟରେ ଯେତେବେଳେ ବୃହସ୍ପତିର ମହାଦଶା ଚାଲିବ, ବ୍ୟକ୍ତି ମଣ୍ଡଳାଧିକାରୀ ହବ, ପ୍ରଧାନ ହବ, ତା ସହିତ ସେପରି ବ୍ୟକ୍ତି ମତିମାନ ହବ। ତାପରେ ଯଦି ଆପଣମାନେ ଦେଖନ୍ତି କି ଧନୁ ରାଶିରେ 10 ଅଂଶରୁ ଅଧିକରେ ବସିଛି, ତାହେଲେ ବୃହସ୍ପତିର ମହାଦଶା କାଳରେ ବ୍ୟକ୍ତି ଯଜ୍ଞ କ୍ରିୟା ବା କୃଷି କ୍ରିୟା କରିକି ଧନ ଲାଭ କରିବ। ତାପରେ ଯଦି ଆପଣମାନେ ଦେଖନ୍ତି କି ବୃହସ୍ପତି ତାର ନିଚ ରାଶି ଅର୍ଥାତ୍ ମକର ରାଶିରେ ବସିଛି ଏବଂ ବୃହସ୍ପତିର ମହାଦଶା ଚାଲିଛି, ତାହେଲେ ସେତେବେଳେ ବ୍ୟକ୍ତି ଜଣକ ଧନ ଏବଂ ବନ୍ଧୁହୀନ ହବ, ଅନ୍ୟଠାରେ କାମ କରିବ। ଅନ୍ୟଠାରେ କାମ କରିବା ମାନେ ହେଲା ଅନ୍ୟଠାରେ ଖଟିବ ଅନ୍ୟ ଲୋକଙ୍କ ଠାରେ, ଏବଂ ତାର ମଳଦ୍ୱାର ଏବଂ ପେଟରେ ରୋଗ ସୃଷ୍ଟି ହବ। ତାପରେ ଯଦି ଆପଣମାନେ ଦେଖନ୍ତି କି କୁମ୍ଭ ରାଶିରେ ବୃହସ୍ପତି ବସିଛନ୍ତି ଏବଂ ବୃହସ୍ପତିଙ୍କର ମହାଦଶା ଚାଲିଛି, ତାହେଲେ ଜାଣିବେ କି ସେଇ ସମୟରେ ବ୍ୟକ୍ତି କଳା ବିଦ୍ୟାଯୁକ୍ତ ହବ ଏବଂ ସେ ବ୍ୟକ୍ତି ବିଦ୍ୟାରୁ ଧନ ଲାଭ କରିବ। ତା ସହିତ ସେପରି ବ୍ୟକ୍ତି ଆପଣମାନେ ଦେଖିବେ କି ସ୍ତ୍ରୀ ସୁଖୀ ହବ, ସ୍ତ୍ରୀ ଠାରୁ ସୁଖ ଲାଭ କରିବ। ତାପରେ ଯଦି ଆମେ ମୀନ ରାଶି ଶେଷ ରାଶି କଥା କହିବା, ତାହେଲେ ମୀନ ରାଶିରେ ବସିଥିବା ବୃହସ୍ପତି, ଯେତେବେଳେ ବୃହସ୍ପତିର ମହାଦଶା ଚାଲିବ, ସେତେବେଳେ ବ୍ୟକ୍ତି ଖ୍ୟାତି ସମ୍ମାନ ଲାଭ କରିବ, ତା ସହିତ ସ୍ତ୍ରୀ ପୁତ୍ର ସମ୍ପତ୍ତିକୁ ଲାଭ କରିବ ଏବଂ ରାଜକୂଳର ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ସ୍ଥାପନ କରି ସୁଖ ଲାଭ କରିବ। ଏଇଟା ଥିଲା ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ବୃହସ୍ପତି 12ଟି ଯାକ ରାଶିରେ ବସି କଣ ସବୁ ପ୍ରଭାବ ଫଳ ତାଙ୍କ ମହାଦଶା କାଳରେ ଦଉଛନ୍ତି। ଆଶା କରିବି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।